ବିରୋଧୀଙ୍କ ହଟ୍ଟଗୋଳରେ ସମାପ୍ତ ହେଲା କଟକ ସଦର ସମିତି ବୈଠକ। ଆଜି କଟକ ସଦର ବୈଠକରେ ବିରୋଧୀ ଦଳ ବିଜେଡି ସମର୍ଥକ ସରପଞ୍ଚ ସମିତି ସଭ୍ୟ ପଞ୍ଚାୟତରେ ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟରେ ଅର୍ଥ ପ୍ରଦାନ କରିବାରେ କାହା ଇଙ୍ଗିତରେ ବ୍ଲକ ପ୍ରଶାସନ ନୀତି ଅବଲମ୍ବନ କରୁଛି ଅତି ଶାଣିତ ଢଙ୍ଗରେ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ତେବେ ସାତ ଦିନ ଭିତରେ ସମସ୍ତ ପ୍ରାପ୍ୟର ପ୍ରତିଶ୍ରୁତି ମିଳିବା ପରେ ସମସ୍ତେ ଶାନ୍ତ ପଡ଼ିଥିଲେ। ଅନ୍ୟପଟେ ବିଭିନ୍ନ ବିଭାଗର ଜେଇ ସମିତି ବୈଠକରେ ଅନୁପସ୍ଥିତ ଥିବା ନେଇ ଅସନ୍ତୋଷ ଜାହିର କରିଥିଲେ ପଞ୍ଚାୟତ ପ୍ରତିନିଧିମାନେ। ତା ସହିତ କୌଣସି ପଦପଦବୀରେ ନଥାଇ ସମିତି ଗୃହରେ କିଛି ସଦସ୍ୟଙ୍କ ପ୍ରତିନିଧିମାନେ ବସିଥିବାରୁ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଦର୍ଶାଇ ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିଥିଲେ। ମନରେଗାରେ କଟକ ସଦର ବ୍ଲକରେ ବହୁଳ ଯାତ୍ରାରେ ଦୁର୍ନୀତି ହୋଇଥିଲା, ଯାହାକୁ କଟକ ସଦର ବିଜେପି ଗତ ନିର୍ବାଚନରେ ପ୍ରମୁଖ ମୁଦ୍ଦା କରିଥିଲା। ଏ ସମ୍ବନ୍ଧରେ କଟକ ସଦର ବିଜେପି ବିଧାୟକଙ୍କୁ ମତାମତ ଲୋଡ଼ିବାରୁ ତଦନ୍ତ ହେଉଛି ଆଉ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ତଦନ୍ତ କେବେ ସରିବ ନା କିଛି ଭ୍ରଷ୍ଟ ବ୍ଲକ ପ୍ରଶାସନ ଅଧିକାରୀ ନେତାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତ ଏକ ମାଧ୍ୟମ ପାଲଟୁଛି। ଏହି ବୈଠକରେ ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ପ୍ରତିନିଧି ଏବଂ କଟକ ସଦର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଇଲେକ୍ସନ୍ ସରିବାର 4 ମାସ ପରେ ଆଜି ସମିତି ମିଟିଂ ବସିଲା। ଯେଉଁ 4 ମାସ ଭିତରେ ଯେଉଁ ସରକାର ଆଜି 100 ଦିନର ଦିଣ୍ଡୁମ ପିଟୁଛି ଯେ ଆମେ ବିକାଶର ରଥ ଗଡ଼େଇ ଚାଲିଛୁ ଓଡ଼ିଶାରେ, 4 ମାସ ଭିତରେ 100 ଦିନର ଯେଉଁ ତାଙ୍କର ଡେଭଲପମେଣ୍ଟ କାମ କଥା କହୁଥିଲେ, କିନ୍ତୁ ଦେଖନ୍ତୁ କଟକ ସଦର ବ୍ଲକ ଆଜି ସ୍ଥାଣୁ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମକୁ ଇଣ୍ଟେନ୍ସନାଲି ବନ୍ଦ କରାଯାଇଛି। ଯେଉଁଠି କାମ ହେଇଛି ତାକୁ ବନ୍ଦ କରାହେଉଛି, ଯେଉଁ ଏଜେନ୍ସି କାମ କରୁଛି ତାକୁ ବନ୍ଦ କରାଯାଇଛି, ନବୀନ ଓଡ଼ିଶା ଆମ ଓଡ଼ିଶା କାମ ଯେତିକି ତାକୁ ବି ବନ୍ଦ କରାଯାଇଛି। କ'ଣ ଉଦ୍ଦେଶ୍ୟ ଅଛି ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏଠି କ'ଣ କଟକ ସଦର ବିକାଶ ଆଗକୁ ଯିବ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ମୁଁ BDO ମ୍ୟାଡ଼ାମ କହିଛି ଦେ ସି ହାଜ୍ ଟୁ ଏକ୍ସଲେଟ୍ ଦ ଇସ୍ୟୁ ଟୁ ଅଥରିଟି। ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କୁ ସେ ଲେଟର୍ କରି ମୋତେ କପି କରିବେ, ଆଇ ୱିଲ୍ ଟକ୍ ୱିଥ୍ ଅଲ୍ ଡିପାର୍ଟମେଣ୍ଟ, ଯେମିତି ନେକ୍ସଟ ମିଟିଂରେ ସେ ଆବସେଣ୍ଟ ଯେମିତି ନ ରହିବେ। କ'ଣ ଉପରେ ଗୁରୁତ୍ୱ ଦିଆଗଲା ଆଜି? ଯେଉଁ ଗୁରୁତ୍ୱ ଦିଆଗଲା ଆମେ କାମକୁ, ଯେହେତୁ ରେନି ସିଜିନ୍ ଥିଲା କାମ ଷ୍ଟପ୍ ଥିଲା, ତା'ପରେ ରେନି ସିଜିନ୍ ପରେ ଆମର କାମ ଯାହା ଫାଷ୍ଟ ପ୍ରୋସେସ୍ ହେବ, ତା ସହିତ ଆମର ଯେଉଁ ଗ୍ୟାପ୍ ରହିଛି ଯାହାକି ଆଲଟମେଣ୍ଟ ଇସ୍ୟୁ ରହିଛି, ଯାହାକି RI ତହସିଲଦାର ଯେଉଁଟା ଆଲୋକେଟ୍ କରିବେ ଲ୍ୟାଣ୍ଡ ଆଲୋକେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିବା ପାଇଁ ଯେଉଁ ଗ୍ୟାପ୍ ରହିଛି ତା'ର ସମାଧାନ ଶୀଘ୍ର ହେବ। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆସିଛି କିପରି ଆମର ଫାଷ୍ଟ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟ ହେବ ତା ଡିସ୍କସନ୍ କରାଯାଇଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, News95 ଓଡ଼ିଆ। ଟେକ୍ନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।